पता नहीं तू याद सानू करे ना करे पर तेरी याद आके ଏତେ ରାତିରେ କୁଆଡେ? ଭାଇ କାଲି ତମର ଗୋଟେ ଷ୍ଟାଟସ୍ ସାଢେ 10ଟା ରାତି ହେଲାଣି। 10:30 ହେଲାଣି। କାଲି ଟିକେ ଲେଟ୍ ହେଇଗଲା ଆସିବାକୁ। ତମର କାଲି ପଡିଥିଲା ରିଅଲମିର ଗୋଟେ ଫୋନଟା ଦେଖିବାକୁ, ଗେମିଂ ଫୋନଟା GT Neo 2 ଏଟା ଦେଖିବାକୁ ଆସିଛି ତମର। ଭାଇ ଆମର 10:30 ରାତିରେ ଯେ ଆସିଛି GT Neo 2 ନେବା ପାଇଁ କାଲି ଆମର ଷ୍ଟାଟସ୍ ପଡିଥିଲା। ସେଇଟା ତ ଭାଇ ପକେଇଥିଲା 16,000 ପ୍ରାଇସ୍। ମତେ କେତେ ଦେବେ କୁହନ୍ତୁ? ତମ ପାଇଁ 15,000 ଦେଇଦେବା। ନା ନା 15 ନାହିଁ, ମୋ ପାଇଁ କର 14,000। କିନ୍ତୁ ତମେ ଆମେ ଭଲ ଭଲ ସବସ୍କ୍ରାଇବ କରିକି ତମ ଆଚ୍ଛା ଭିଡିଓ ଫଲୋରିଆ ବି କରି ରଖିଛୁ ଆମେ। ତାହେଲେ ଠିକ ଅଛି ଭାଇ, ଆମ ଫଲୋରିଆ କରି ରଖିଛନ୍ତି। ଭାଇ ମୋର ଏତେ ରାତିରେ ଆସିଛି ବରମୁଣ୍ଡାରୁ 13,969 ନେଲା GT Neo 2। ଭାଇଙ୍କର GT Neo 2 ଆସିଗଲା ଗେମିଂ ଫୋନ ପୁରା ରାତି 10:30 ଆସିବ ନେବା ପାଇଁ। ଆଉ ଭାଇଙ୍କର ଚ୍ୟାନେଲ କୁ ସବସ୍କ୍ରାଇବ କରିକି ଆସନ୍ତୁ ଇନଷ୍ଟା ୟୁଟ୍ୟୁବ କୁ। ଆଉ ଭାଇ ଆପଣଙ୍କୁ ବହୁତ ଡିସକାଉଣ୍ଟ ରେ କମ ଭାଇ ତ କହିଦେଲେ ଆମର ଇନଷ୍ଟା ୟୁଟ୍ୟୁବ କୁ ଫଲୋ କରି ଆସିବା ପାଇଁ। ଭାଇ ତ ଫଲୋ କରି ଆସିଥିଲେ ବୋଲିକି ପ୍ରାଇସ୍ କମରେ ପାଇଲେ। ଆପଣମାନେ ବି ଫଲୋ କରି ଆସନ୍ତୁ, କମରେ ବେଷ୍ଟ ପ୍ରାଇସରେ ଫୋନ୍ ନେଇପାରିବେ। ଭାଇ ତ ଫୋନ୍ ପାଇଲେ, ଆମେ ଏଇ 10:30 ହେଲାଣି ଘରକୁ ଯିବା। ଜୟ ଜଗନ୍ନାଥ।